ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ମୋ ଉପରେ ଅଭିମାନ କରୁଛୁ। ତୁ ସବୁବେଳେ ବସିକି କାନ୍ଦୁଛୁ ପଛ କଥା ଭାବିକି। ସନ୍ତାନ, ମୁଁ ପରା ତତେ ସବୁବେଳେ ବୁଝେଇଛି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ପରା ମୋତେ ତୋର ସୁଖ ଦୁଃଖର ସାଥୀ କରିଛୁ, ପୁଣି କାହିଁକି ତୁ ଉଦାସ ରହୁଛୁ ସନ୍ତାନ? ତୁ ସବୁବେଳେ ମୋ ନାଁକୁ ଜପ କରୁଥିଲୁ, କିନ୍ତୁ କିଛି ଦିନ ହେବ ତୁ ମୋ ନାମ ଜପକୁ ବନ୍ଦ କରିଦେଇଛୁ। ତୁ ସାଇ ସଚ୍ଚରିତ୍ର ପାରାୟଣ କରିବାକୁ ଚେଷ୍ଟା କରୁଛୁ, ହେଲେ କରିପାରୁନୁ। ସନ୍ତାନ, ତୁ ବହୁତ ସମୟ ନଷ୍ଟ କରୁଛୁ। ତୁ ତ ସବୁବେଳେ କହୁଥିଲୁ ମୋତେ ସମୟ ହେଉନି, ସେଥିପାଇଁ ମୁଁ କିଛି ବି କରିପାରୁନି। ଏବେ ତ ତତେ ସବୁବେଳେ ସମୟ ମିଳୁଛି, ତୁ କାହିଁକି କରିପାରୁନୁ? ସନ୍ତାନ, ଚେଷ୍ଟା କର, ସବୁ କିଛି କରିପାରିବୁ। ମୋତେ ବେଶୀ ଭଲ ଲାଗେ ତୁ ତୋ ନିଜ କଥା ଛଡ଼ା ତୁ ଅନ୍ୟମାନଙ୍କ କଥା ବେଶୀ ବୁଝୁ। କାହାର ଦୁଃଖରେ କଷ୍ଟରେ ତୁ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରୁ, ଆଉ ସେମାନଙ୍କୁ ସବୁବେଳେ ଭଲ ରାସ୍ତା ଦେଖାଉ। ସେମାନେ କେମିତି ଖୁସିରେ ରହିବେ ସେ ପାଇଁ ବି ତାଙ୍କୁ ବୁଝାଉ। ସେଥିପାଇଁ ତୁ ମୋର ପ୍ରିୟ ଭକ୍ତ ସନ୍ତାନ, ମୁଁ ତତେ ବହୁତ ଭଲ ପାଏ। ତୁ ଯେତେ ଦୁଃଖ କଷ୍ଟରେ ରହିଛୁ ନା, ସେ କଷ୍ଟକୁ ସହିକି କେହି ରହି ବି ପାରିବେନି ସନ୍ତାନ। ଦୁଃଖ କଷ୍ଟ ଭିତରେ ବି ତୁ ସବୁବେଳେ କିଛି ପଇସା ସଞ୍ଚୟ କରି ରଖିଥାଉ, କାହାକୁ ଟିକେ ସାହାଯ୍ୟ କରିବା ପାଇଁ। ସବୁବେଳେ ତୋର ଚିନ୍ତା ଅନ୍ୟମାନଙ୍କ ପ୍ରତି, ସେମାନେ କେମିତି ଭଲରେ ରହିବେ, ଖୁସିରେ ରହିବେ, ସବୁବେଳେ ସନ୍ତାନ। ସେଥିଲାଗି ମୁଁ ତତେ ବହୁତ ଭଲ ପାଏ ସନ୍ତାନ। ତୁ ଜମା ଚିନ୍ତା କରନି। ତୁ ଯେଉଁଠି ବି ଚାକିରି କରିଛୁ, ସେ ଚାକିରିରେ ତୁ ବହୁତ ଉନ୍ନତି କରିବୁ। କେହି ବି ତତେ ସେଇଠୁ ବାହାର କରିପାରିବେନି। ତୋ ମନରେ ସେ ଗୋଟିଏ ଭାବନା ଅଛି, ଏଇଠୁ ମୋତେ ବାହାର କରିଦେବେ। କିନ୍ତୁ ସନ୍ତାନ, ତତେ ସେଇଠୁ କେହି ବି ବାହାର କରିପାରିବେନି। ତୁ ଖାଲି ମୋ ନାମକୁ ସ୍ମରଣ କରୁଥା। ଆମ ବୁଦ୍ଧିକୁ ମସ୍ତକରେ ଧାରଣ କରିକି ତୁ କାମକୁ ଯା, ଦେଖିବୁ ତତେ କେହି ବି ବାହାର କରିପାରିବେନି। ଚିନ୍ତା କରନା। ତୁ ସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇଛୁ। ତୁ ଏବେ ନିଶ୍ଚିନ୍ତ ହେଇକି ରହ। ମୁଁ ଯାହା ବି କରିବି ତୋ ଭଲ ପାଇଁ କରିବି ସନ୍ତାନ। ଏଇ ଗୁରୁବାରରୁ ତୁ ମୋର ସାଇ ସଚ୍ଚରିତ୍ର ନିଶ୍ଚୟ ପାରାୟଣ କରିବୁ। ଦେଖିବୁ ବହୁତ ଅସୁବିଧାରୁ ତତେ ମୁକ୍ତି ମିଳିବ, ଆଉ ତୋର ପ୍ରଶ୍ନର ଉତ୍ତର ତତେ ମୋର ସେଇ ସାଇ ସଚ୍ଚରିତ୍ର ବହି ମାଧ୍ୟମରୁ ହିଁ ମିଳିଯିବ। ତାପରେ ତୁ ନିଜେ ଚିନ୍ତା କରିବୁ, ହଁ ମୋ ବାବା ଯାହା ବି କହୁଥିଲେ ମୋତେ ସବୁ ସତ କଥା ହିଁ କହୁଥିଲେ। ସବୁବେଳେ ଗୋଟେ ଜିନିଷ ମନେ ରଖିବୁ, ନିଜକୁ ଖୁସିରେ ରଖିବୁ, ନିଜକୁ ଭଲ ପାଇବୁ। ତାପରେ ଦେଖିବୁ ଏ ଦୁନିଆ ତତେ କେମିତି ଭଲ ପାଇବ। କିନ୍ତୁ ତୁ କ'ଣ କହୁଛୁ? ବାବା ମୋତେ କେହି ଭଲ ପାଇବା ଦରକାର ନାହିଁ, ମୋତେ ଖାଲି ମୋ ବାବା ହିଁ ଭଲ ପାଆନ୍ତୁ, ମୋତେ ଆଉ କାହାର ଭଲ ପାଇବା ଦରକାର ନାହିଁ। ମୁଁ ଜାଣିଛି ସନ୍ତାନ, ତୁ ଏ କଥା କାହିଁକି କହୁଛୁ। ତୋ ଜୀବନରେ ତୁ ଏତେ କଷ୍ଟ ପାଇଛୁ, ସମସ୍ତଙ୍କ ପ୍ରତି ତୋର ମୋହ ମାୟା ସବୁ ତୁଟି ଯାଇଛି, ଆଉ ତୁ ସବୁବେଳେ ଈଶ୍ୱରଙ୍କ ପାଖରେ ଲୀନ ହେଇଯାଇଛୁ। ତ ଲୋଭ ବୋଲି ଗୋଟେ ଜିନିଷ ଯେଉଁଟାକି ତୋ ମନରେ ଆଉ ନାହିଁ। ସନ୍ତାନ, ତୁ ଚିନ୍ତା କରନି। ମୁଁ ତୋ ପାଖରେ ସବୁବେଳେ ଅଛି, ସବୁବେଳେ ତୋ ସାଥୀ ହେଇ ରହିବି। ତୁ ଭଲରେ ପୂଜା ପାଠ କରିପାରୁନୁ ବୋଲି ମନ କଷ୍ଟ କରୁଛୁ। ସନ୍ତାନ, ମୁଁ ସେଥିରେ ଜମା ରାଗ କରୁନି। ତୁ ଯେଉଁ ପଶୁପକ୍ଷୀଙ୍କ ମୁହଁରେ ଟିକେ ଖାଇବା ଦେଉଛୁ, ସେଥିରେ ମୋ ଆତ୍ମା ବହୁତ ଶାନ୍ତି ହେଇଯାଉଛି। ମୁଁ ବହୁତ ଆନନ୍ଦ ଆଉ ବହୁତ ଖୁସି ଅଛି। ତୁ ଖୁସିରେ ରହ।